तृतीय वर्ष रे अर्गस टीवी रो ए जो महान प्रयास ओडिशा हेल्थ कनेक्ट माध्यम रे निजर नित्य नैमित्तिक कामरु बाहरी की ओडिशा रो हेल्थ सर्विस हेल्थ इंफ्रास्ट्रक्चर रो एक नुआ दिगंत केमिति सृष्टि हबो सही लक्ष्य सही स्वप्न नहीं कि ओडिशा हेल्थ कनेक्टर जो कार्यक्रम अनुष्ठित एवं विशेष करी जेते बेले अर्गस टीवी रो चीफ एडिटर संजय जेना तंकर वक्तव्य दौले से मत लगला जे केवल ओडिशा रो हेल्थ सर्विस नुहे संपूर्ण ओडिशा को एक हेल्थ सेक्टर रा डेस्टिनेशन पॉइंट भाव में प्रतिष्ठित करिया पाई जो ब्रेन स्टॉर्मिंग आवश्यकता अच्छी ताकू आखि आगे रखिकी वर्ष पर वर्ष तीन वर्ष एटा तृतीय वर्ष रे से पदार्पण कर प्रयास को जारी रखिए बोली जो से सूचना भी देखती भावुची निश्चित भाव में भगवान करेंगे से सुफल मिलू एवं भगवान का आशीर्वाद भी अर्गस टीवी उपर सब था मंच उपर उपस्थित डिपार्टमेंट ऑफ हेल्थ रो कमिश्नर कम सेक्रेटरी मिस अश्वती एस हिंदुजा हॉस्पिटल रो सीईओ मिस्टर खन्ना एवं आईसीएमआर आरएमआरसी रो डायरेक्टर डॉक्टर संगमित्रा पति व्यक्तिगत भाव में डॉक्टर संगमित्रा पति पाखे मु कृतज्ञ एवं ऋणी तार कारण हूँ जेतेबेले कोविड इन्फेक्शन होता मु आउ किछि राजनैतिक बंधु आमर गोटे प्रमुख काम थिला जो जिल्ला रे हो जो जगह रे हो जो माने कोविड इन्फेक्शन रो शिकार हो आरंभ करुथिले किछि सिम्पटम्स जणा पडुथिला सेमानंकर तुरंत तांकर टेस्टिंग करेबार जो प्रक्रिया से टेस्टिंग करेबार प्रक्रिया कला परे तांकु किए हॉस्पिटल एडमिट होवार आवश्यकता थिला कि आइसोलेशन रे घरे रहिबार आवश्यकता थिला से कथा पई तांकु पुनी डॉक्टर के संगे जोडीबा ये प्रक्रिया करिवा भितरे पाखापाखी 5000 रु ऊर्ध पेशेंट को सेतेबेले आमे अंततः तांकु कोविड हेइचि कि नै जानिबार सुजोग पाइलु सेतिरे अनेक बार डॉक्टर संगमित्रा पतिंग सहित तांकर साहाज्य आमे नेइचु एवं आज आउ जणे व्यक्ति आम भितरे नहांती से भली डॉक्टर अजय परिडा स्वर्गत डॉक्टर अजय परिडा जे कि इंस्टीट्यूट ऑफ लाइफ साइंस रे डायरेक्टर थिले तांकर भी समान भाव में आम से भाव में सहायता सहयोग नहीं दृष्टिकोण रु से सहायता पाई मु व्यक्तिगत भाव में आज तारीख में भी डॉक्टर संगमित्रा पति पाखे कृतज्ञता मोर सब अर्पण करे मुख्य संपादक भाई संजय जेना श्रीजुक्त प्रकाश साहू एवं एठारे उपस्थित समस्त अतिथि माने एवं ए कनक्लेव रे जोग देबा को आसिथिबा समस्त डिग्निटरीज माने भाई भौणी माने वास्तव रे आज जेतेबेले स्वास्थ्य समस्या कथा कहुचे ओडिशा प्रदेश रो विभिन्न अंचल विशेष करके ग्रामांचल रो कथा जदि देखिबा तीनोटी मुख्य रोग रे आम सामने जो कथा आसूची तीनोटी मुख्य रोग आम समस्त आखि आगे देखा मिलूँ गोटे हूँ हाइपरटेंशन रिलेटेड रोग उच्च रक्त रक्तचाप जनित रोग द्वितीय हूँ मधुमेह जनित रोग एवं तृतीय हूँ कैंसर प्रायतः ग्रामांचल जो स्वास्थ्य सचेतनतार भी कम अच्छी सहर रे हेले पाखरे डाक्तरखाना अच्छी आम जाऊे परीक्षा कर दौचे डाक्तर को कनसल्ट करिवार सुजोग मिलुची किंतु प्रायतः ग्रामांचल रे एवं विशेष करी गरीब परिवार मानंक भितरे सचेतनतार
ଏକ ଅଭାବ ପରିଲକ୍ଷିତ ହେଉଥିବା କାରଣରୁ ଇଏ ତିନୋଟି ରୋଗ ଅନେକ ସମୟରେ ମହାମାରୀର ରୂପ ନେଉଛି। ଗାଁ ଗହଳିରେ କେହି ବ୍ଲଡ୍ ପ୍ରେସର ଚେକ୍ କରନ୍ତି ନାହିଁ, ଯେତେ କହିଲେ ବି ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ 40 ବର୍ଷ ପରେ 50 ବର୍ଷ ପରେ ଗୋଟେ ନିୟମିତ ଇଣ୍ଟରଭାଲରେ ବ୍ଲଡ୍ ପ୍ରେସର ଚେକ୍ କରିଦିଅନ୍ତୁ, ପାଖରେ PHC ଅଛି, ଅଲଗା କୌଣସି ବି ହସ୍ପିଟାଲ ଅଛି, ପାରାମେଡ଼ିକ୍ ଷ୍ଟାଫ୍ କିଏ ଅଛନ୍ତି, ବ୍ଲଡ୍ ପ୍ରେସର ଚେକ୍ କରିବାର ଆବଶ୍ୟକତା ଅଛି କହିଲେ ବି ଲୋକ ସେ କଥାକୁ ଶୁଣନ୍ତି ନାହିଁ। ଏବଂ ବିଶେଷ କରିକି ଗତ କିଛି ଦିନ ପରେ କୋଭିଡ଼ର ଇନଫେକ୍ସନ୍ ପରେ ଯେଉଁ କଥା ଆଜି ଦେଖିବାକୁ ମିଳୁଛି ଯେ ଅନେକ ଜାଗାରେ ସାଧାରଣ ଭାବରେ ଗୋଟେ ବୟସ ପରେ ହାଇପର୍ ଟେନସନ୍ କାରଣରୁ ଅନେକ ଲୋକ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇକି ଗାଁ ଗହଳିରେ ଘରେ ପଡ଼ିକି ରହିଛନ୍ତି। ତାଙ୍କ ଭିତରୁ କିଛି ଲୋକ ଯାହାକୁ ସୁଯୋଗ ମିଳୁଛି ସେମାନେ ଆସୁଛନ୍ତି ଚିକିତ୍ସିତ ହେବା ପାଇଁ, କିଛି ଲୋକ ନିଜ କର୍ମକୁ ଆଦରିକି ଭଗବାନଙ୍କ ଆଶ୍ରାରେ ପଡ଼ିକି ବି ରହିଛନ୍ତି। କାର୍ଡିଆକ୍ ଷ୍ଟ୍ରୋକ୍ ଯେଉଁଟାକି ଗୋଟେ କାଁ ଭାଁ କେତେବେଳେ କେମିତି ଆଗରୁ ହେଉଥିଲା, ଏବେ କାର୍ଡିଆକ୍ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରୁଥିବା ଲୋକଙ୍କର ସଂଖ୍ୟା ବି ଗାଁ ଗହଳିରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। କୋଭିଡ଼ ଇନଫେକ୍ସନ୍ର ଇମ୍ପାକ୍ଟ ହୁଏତ ହୋଇପାରେ, ଡକ୍ଟର ପତି ସେ ବାବଦରେ ଆମକୁ ଅଧିକ ଜ୍ଞାନ ଦେଇପାରିବେ, କିନ୍ତୁ ସେହି କାରଣରୁ ଆମକୁ ବେଳେବେଳେ ଇଏ ସବୁର ଇରାଡିକେସନ୍ ପ୍ରୋସେସ୍କୁ କେମିତି ଯିବା ସେ ବାବଦରେ ବି ଆମ ସମସ୍ତଙ୍କ ଭିତରେ ସଚେତନତା କେବଳ ନୁହେଁ, ତା'ର ସବୁ ଦିଗକୁ ଦେଖିବାର ପ୍ରକ୍ରିୟା ଆରମ୍ଭ କରିବାର ଆବଶ୍ୟକତା ଅଛି। ଡାଇବେଟିସ୍ ଯେଉଁଟା ଆଜି ତାରିଖରେ ଗୋଟେ ଏଜ୍ ଗ୍ରୁପ୍ ପରେ ଗୋଟେ କମନ୍ ଡିଜିଜ୍ ହେବା ଆରମ୍ଭ କରିଛି, ଡାଇବେଟିସ୍ କାରଣରୁ ସାଧାରଣ ଭାବରେ କିଡ଼ନୀ ଫେଲ୍ୟୁର୍, ମାଲଫଙ୍କସନିଂ ଅଫ୍ କିଡ଼ନୀ, ଇଏ ଗୋଟିଏ ପୁରାପୁରି ଭାବରେ ନିର୍ଦ୍ଦିଷ୍ଟ ଭାବରେ ଗ୍ରାମାଞ୍ଚଳରେ ଏକ ଗ୍ରାସ କରିବା ଆରମ୍ଭ କରିଛି ଅନେକ ଲୋକଙ୍କୁ। ଏବଂ କାହାର ଡାକ୍ତରଙ୍କର ଆଡ଼ଭାଇସ୍ କ୍ରମେ କାହାକୁ ସପ୍ତାହରେ ଥରେ, କାହାକୁ ଦୁଇଥର, କାହାକୁ ତିନିଥର ଡାୟାଲିସିସ୍ ହେବା ପାଇଁ ସ୍ଥିତିକୁ ଆସୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟିଏ ଡିଫିକଲ୍ଟ ଟାସ୍କ, ଗୋଟେ ଗରିବ ଲୋକ ଆସିବ, ସେ ପାଖ ସହରକୁ ଆସୁ କି DHS ପର୍ଯ୍ୟନ୍ତ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ପର୍ଯ୍ୟନ୍ତ ଯାଉ, ତା ପାଇଁ ନିଶ୍ଚିତ ଭାବରେ ଗୋଟେ ଖର୍ଚ୍ଚ କରିବାର ଯେଉଁ ପ୍ରକ୍ରିୟା, ସପ୍ତାହକୁ 3 ଦିନ ସେ ଯେତେବେଳେ ଆସିବ ତା ଗୋଟେ ସପ୍ତାହରେ ତା'ର ପାଖାପାଖି 8,000-10,000 ଟଙ୍କା ଖର୍ଚ୍ଚ ହେବ। ଯିବା ଆସିବା ଯାହା ବି କଲେ ବି 8,000-10,000 ଟଙ୍କା ଖର୍ଚ୍ଚ ହେଉଛି। ତ ଅନେକ ଲୋକ ଦେଖିଲେ ବି କଷ୍ଟ ଲାଗେ, ଦେହ ହାତ ଫୁଲି ଯାଇଥିବ ବିଭିନ୍ନ କାରଣରୁ, ଏ ଯେଉଁ କିଡ଼ନୀ ମାଲଫଙ୍କସନିଂ କାରଣରୁ, ଏବଂ ସେ ଘରେ କିନ୍ତୁ ପଡ଼ିଥିବେ, କହିବେ ପଇସା ନାହିଁ ଯାଇପାରୁନି, କାର୍ଡ଼ରେ ଟ୍ରିଟମେଣ୍ଟ କରିବାକୁ ପଇସା ତାଙ୍କୁ ହୁଏତ ସୁବିଧା ମିଳିପାରିବ, କିନ୍ତୁ ପରବର୍ତ୍ତୀ ଯେଉଁ ଯିବା ଆସିବା ରହିବା ଖର୍ଚ୍ଚ, ଏସବୁ ଖର୍ଚ୍ଚ କିଏ ଦେବ ତାଙ୍କୁ? ଇଏ ଯେଉଁ ପ୍ରକ୍ରିୟା, ଏଥିରୁ ବି କେଉଁଠି ନା କେଉଁଠି ଆମକୁ ବାହାରକୁ ବାହାରିବାର ଆବଶ୍ୟକତା ଅଛି। କିଡ଼ନୀ ମାଲଫଙ୍କସନିଂର ଯେଉଁ ପ୍ରକ୍ରିୟା, ସେଥିରୁ ଅନେକ ଲୋକ, କାହାର କିଡ଼ନୀ ଫେଲିଓର ହେଇଛି, କାହାର ବିଭିନ୍ନ ପାରାମିଟର ଖରାପ ଆସୁଛି, ଏସବୁ କଥାରୁ ତାକୁ ଆମକୁ ବାହାରିବାର ଆବଶ୍ୟକତା ଅଛି। ଏବଂ ଆଉ ଗୋଟିଏ ବଡ଼ ରୋଗ ହେଉଛି କ୍ୟାନ୍ସର, ଯେଉଁଥିରେ କି ଆୱାରନେସ୍ ଅଭାବରୁ, ଯେଉଁ କଥା ଏବେ ଆମର ସ୍ୱାସ୍ଥ୍ୟ ବିଭାଗର ସେକ୍ରେଟାରୀ ନିଜେ କହୁଥିଲେ, ଆୱାରନେସ୍ ଅଭାବରୁ ଅନେକ ସମୟରେ ଆମେ ବିଭିନ୍ନ ସିମ୍ପଟମ୍ସ ଆସିଲେ ବି ଆମେ ଜାଣିବା ସମ୍ଭବ ହେଉନାହିଁ, ଏବଂ ତାକୁ ସପ୍ରେସ୍ କରିକି ନିଜ ଭିତରେ ରଖିକି ଆମେ ସେ ରୋଗକୁ ବଢ଼େଇବାକୁ ସୁଯୋଗ ଦେଉଛୁ। Stage 3, Stage 4ରେ ଯେତେବେଳେ ଜଣାପଡ଼ୁଛି ସେତେବେଳେ ସେ ଲୋକର ବଞ୍ଚିବାର ଆଶା ସବୁଯାକ ମଉଳି ଯାଉଛି କେଉଁଠି ନା କେଉଁଠି। ତେଣୁକରି ଇଏ ସବୁ କଥାକୁ ଯଦି ଆଖି ଆଗରେ ରଖି କରିବା, ଏ କେବଳ ଫ୍ୟାସିଲିଟି ଏକ୍ସଟେନସନ୍ କରିଦେଲେ ଖାଲି ହେବ ନାହିଁ, ହେଲ୍ଥ ଆୱେରନେସ୍ ଗୋଟେ ବଡ଼ କଥା ଅଛି, ଯେଉଁ କଥାକୁ ନେଇକି ଆମେ ଆଗକୁ ଯିବାକୁ ପଡ଼ିବ। ହସ୍ପିଟାଲ ମାନଙ୍କରେ ଯେଉଁଭଳି ଭାବରେ CHC ମାନଙ୍କରେ ଯେଉଁ ଷ୍ଟ୍ରେଙ୍ଥ ବିଲ୍ଡଅପ୍ କରିବା କଥା, ତାକୁ ଏବେ ସରକାର ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପାଖାପାଖି 120ରୁ ଉର୍ଦ୍ଧ, ଏଇ 4 ମାସ ଭିତରେ 120ରୁ ଉର୍ଦ୍ଧ ସ୍ପେଶାଲିଷ୍ଟ ଡକ୍ଟର ସରକାର ବିଭିନ୍ନ ଜାଗାରେ ଆପଏଣ୍ଟମେଣ୍ଟ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏବଂ ଖୁବ୍ ଶୀଘ୍ର ପାଖାପାଖି 5,000 ଡାକ୍ତରଙ୍କର ନିଯୁକ୍ତି ବି ସରକାର ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅନ୍ତତଃ ଘର ପାଖରେ ଡାକ୍ତର ଆଭେଲେବୁଲ୍ ଥିଲେ, ଜଣେ ପେସେଣ୍ଟ ତା ମନରେ ଦମ୍ଭ ଆସିବ, ଦୃଢ଼ତା ଆସିବ, ସେ ତା'ର ବିଶ୍ୱାସ ଆସିବ ଯେ ସିଏ ଯିବ, ଏବଂ ଯେଉଁ କଥା ଆମେ ଡାଇଗ୍ନୋସିସ୍ ଆଣ୍ଡ ଇରାଡିକେସନ୍ କଥା କହୁଛେ,
ସେ ପ୍ରକ୍ରିୟାକୁ ସେ ଆଦରି ପାରିବ, ଏଭଳିଆ ଏକ ସ୍ଥିତିକୁ ଯାଇପାରିବ, ଆମେ ସେ କଥାଟାକୁ ଗୋଟେ ପ୍ରାୟୋରିଟି ଦେବା ଆରମ୍ଭ କରିଛେ। ଏବଂ ଆଉ ଗୋଟିଏ ବଡ଼ କଥା, ଆମେ ଯେତେବେଳେ ବିକଶିତ ଓଡ଼ିଶା 2036ର କଥା କହୁଛେ, ପପୁଲେସନ୍ ଇଣ୍ଡେକ୍ସର ଯେଉଁ ଫୋରକାଷ୍ଟ ଅଛି ସମଗ୍ର ଦେଶରେ ଏବଂ ଓଡ଼ିଶାରେ ବି, ବୟସ୍କମାନଙ୍କର ସଂଖ୍ୟା 2036ରେ ଯୁବକମାନଙ୍କ ଅପେକ୍ଷା ଅଧିକା ରହିବ। 2036 ମସିହାର ଯେଉଁ ଆକଳନ ଅଛି ସେ ଫୋରକାଷ୍ଟ କହୁଛି ଯେ ବୟସ୍କମାନଙ୍କ ସଂଖ୍ୟା ବଢ଼ିବ। କିନ୍ତୁ ବିଶେଷ କରିକି ଯଦି ସେ ଦୃଷ୍ଟିକୋଣରୁ ଦେଖିବା, ଏଇଟା ମୋର ହୁଏତ ବ୍ୟକ୍ତିଗତ ମତ ହେଇପାରେ, 2036 ମସିହା ବେଳକୁ ଜେରିଆଟ୍ରିକ୍ କେୟାର ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ରହିବ। ଜେରିଆଟ୍ରିକ୍ କେୟାର ୱିଥ୍ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ସେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ରହିବ। ସେ ପଲ୍ମୋନାରୀ ହଉ, ସେ ରିଉମାଟୋଲୋଜିର ଟ୍ରିଟମେଣ୍ଟ ହଉ, ସେ ଅର୍ଥୋପେଡ଼ିକ୍ ଟ୍ରିଟମେଣ୍ଟ ହଉ, ନ୍ୟୁରୋଲୋଜିରେ ହଉ, ଯେକୌଣସି କଥାରେ ବିଭିନ୍ନ ବିଭାଗକୁ ସମ୍ମିଳିତ କରିକି ଜେରିଆଟ୍ରିକ୍ ଟ୍ରିଟମେଣ୍ଟ ଏବଂ ତାଙ୍କୁ ଜେରିଆଟ୍ରିକ୍ ଯେଉଁ ବୟସ୍କ ଲୋକମାନଙ୍କୁ ତାଙ୍କୁ କେଉଁଭଳି ଭାବରେ ଭଲ ଟ୍ରିଟମେଣ୍ଟ ଦେଇହେବ, ସେ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜର ବିଷୟବସ୍ତୁ ହେବ। ତେଣୁକରି ଆଗାମୀ ଦିନରେ କେବଳ ସରକାର ନୁହଁ, ପ୍ରାଇଭେଟ୍ ସେକ୍ଟରର ଯେଉଁ ବନ୍ଧୁମାନେ ବି ହେଲ୍ଥ ସେକ୍ଟରରେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇଏ ବାବଦରେ ଅତ୍ୟନ୍ତ ଗଭୀର ଭାବରେ ଚିନ୍ତା କରିବାର ଏକ ଅବକାଶ ଆଜି ସୃଷ୍ଟି ହେଉଛି। ଆଜି ଗୋଟିଏ କଥା ହେଉଛି, ଏସବୁ ବାବଦରେ ସରକାର ତାଙ୍କର ଚିନ୍ତା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି 12ଟି ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଓଡ଼ିଶାରେ ଅଛି ଏବଂ ଆମେ 2ଟି ମେଡ଼ିକାଲ କଲେଜ ଖୁବ୍ ଶୀଘ୍ର ଏବେ ଲୋକାର୍ପଣ ହେବାକୁ ଯାଉଛି। ଆମେ ଯାହା ଯୋଜନା ଅଛି ଓଡ଼ିଶାରେ, ଯେଉଁ ଡାକ୍ତରର ଅଭାବ କଥା ଲମ୍ବା ସମୟ ଧରିକି ଓଡ଼ିଶା ପ୍ରଦେଶରେ ଗୋଟିଏ ବଡ଼ ଚର୍ଚ୍ଚିତ ବିଷୟ ହୋଇକି ଥିଲା, ତାକୁ ଆଖି ଆଗରେ ରଖିକି ଆମେ ପାଖାପାଖି 30ଟି ଜିଲ୍ଲାରେ, ପ୍ରତିଟି ଜିଲ୍ଲାରେ ଗୋଟିଏ ଗୋଟିଏ ମେଡ଼ିକାଲ କଲେଜର ଯେଉଁ ପରିକଳ୍ପନା, ତାକୁ ସରକାର ଆରମ୍ଭ କରିଛନ୍ତି ଏବଂ ବହୁତ ଶୀଘ୍ର ସେ କଥା ସମ୍ପୂର୍ଣ୍ଣ ବି ହେବ। ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନଙ୍କର କମି ନ ହଉ, ମେଡ଼ିକାଲ ସାଇନ୍ସରେ ରିସର୍ଚ୍ଚ ଆଗକୁ ଯାଉ, ସ୍ପେସିଆଲାଇଜ୍ ଆଉ ସୁପର ସ୍ପେସିଆଲାଇଜ୍ ଡକ୍ଟର୍ସମାନଙ୍କର ବି ଏଠି କମି ନ ହଉ, ଇଏ ପ୍ରକ୍ରିୟାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଆପଣେଇବା ଆରମ୍ଭ କରିଛନ୍ତି ଏବଂ ଆଗକୁ ସେ କଥା ନେଇକି ଯିବେ। ଆମେ ବିକଶିତ ଓଡ଼ିଶା କଥା ଯେତେବେଳେ କହୁଛେ, ମଣିଷର ଆବଶ୍ୟକତା, ମଣିଷର ବଞ୍ଚିବାର ଆବଶ୍ୟକତା ପାଇଁ, ମଣିଷର ବଞ୍ଚିବାର ଅଧିକାର ପାଇଁ ଇଏ ଗୋଟିଏ ପ୍ରମୁଖ ଦିଗ, ଯେଉଁ କଥାକୁ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ପ୍ରଥମ ଦିନରୁ ସେ ଦିଗରେ କାମ ଆରମ୍ଭ ହୋଇଛି। ମୁଁ ଆଶା କରିବି ବହୁତ ଶୀଘ୍ର ଆମେ ଯେଉଁ ଲକ୍ଷ୍ୟ ନେଇକି ଚାଲୁଛୁ, ପେସେଣ୍ଟ ଆଉ ଡକ୍ଟରର ରେସିଓକୁ ଯଥାରୀତି ଆଣିବା ପାଇଁ ଯେଉଁ ଲକ୍ଷ୍ୟ ନେଇକି ଓଡ଼ିଶା ପ୍ରଦେଶରେ ସରକାର ଆରମ୍ଭ କରିଛନ୍ତି କାମ, ତାକୁ ଆମେ ନିଶ୍ଚିତ ଭାବରେ ସଫଳତାର ସହିତ ଆଗାମୀ ଦିନରେ କରିପାରିବୁ, ଏ ବିଶ୍ୱାସ ମୋର ବି ଅଛି ଏବଂ ମୁଁ ଭାବୁଛି ଓଡ଼ିଶାର ସମସ୍ତଙ୍କର ବି ସେ ବିଶ୍ୱାସ ରହିବ। ଦ୍ୱିତୀୟ କଥା ହେଉଛି, ଆର୍ଥିକ କ୍ଷମତା ନଥିବା ଲୋକମାନଙ୍କର ତାଙ୍କର କିଭଳି ଭାବରେ ଠିକ୍ ଟ୍ରିଟମେଣ୍ଟ ହେବ, ଯେଉଁ ଯୋଜନା ଗୁଡ଼ିକ ଆମେ ଆରମ୍ଭ କରିବାକୁ ଯାଉଛୁ, ରାଜ୍ୟ ସରକାରଙ୍କର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବହୁତ ଶୀଘ୍ର ପାଖାପାଖି ଆମେ ଆଶା କରୁଛୁ, ଯେତେବେଳେ ଏ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଯେଉଁମାନଙ୍କର ଅନ୍ତର୍ଭୁକ୍ତ ଅଛନ୍ତି ବେନିଫିସିଆରୀ, ସେମାନଙ୍କର KYC ପ୍ରକ୍ରିୟା ଚାଲିଛି, ସେ ସରିଲା ପରେ ପରେ ମୋତେ ଲାଗୁଛି ଆମେ ପ୍ରାୟ ଏଇ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଇମ୍ପ୍ଲିମେଣ୍ଟେସନ୍ କରିବାର ପ୍ରକ୍ରିୟା ଆରମ୍ଭ କରିଦେଉ। ଏବଂ ସବୁଠୁ ବଡ଼ କଥା ହେଉଛି, ତା ସହିତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯେଉଁଟା ଲମ୍ବା ସମୟର ଓଡ଼ିଶା ପ୍ରଦେଶର ଦାବି ଥିଲା, ଗରିବ ଲୋକମାନଙ୍କର ଦାବି ଥିଲା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆୟୁଷ୍ମାନ ଭାରତର ଯେଉଁ ସୁବିଧା ପାଇବା ପାଇଁ ଗରିବ ଲୋକମାନେ, ସେ କଥାର ପ୍ରକ୍ରିୟା ବି ଓଡ଼ିଶା ପ୍ରଦେଶ ଆରମ୍ଭ କରିବାକୁ ଯାଉଛି। ମୋର ଆପଣମାନଙ୍କ ଆଗରେ କହିବାର ଥିଲା ଏତିକି, ଏଇଭଳି ଯେଉଁ କନକ୍ଲେଭ ଯେଉଁଭଳି ଭାବରେ ଅର୍ଗସ ଟିଭି ଆଜି ଅର୍ଗାନାଇଜ୍ କରିଛି, ଏଠି ଆପଣ 3-4ଟି ପର୍ଯ୍ୟାୟରେ ବିଭିନ୍ନ ବିଷୟ ଉପରେ ବି ଚର୍ଚ୍ଚା ଆଲୋଚନା ହେବ।
ଯେତେବେଳେ ବିଷୟର ଚର୍ଚ୍ଚା ଆଲୋଚନା ହେବ ସେତେବେଳେ ହେଲ୍ଥ ସର୍ଭିସକୁ ନେଇକି ବିଭିନ୍ନ ପ୍ରକାର ଇନୋଭେସନ୍ ମେଡ଼ିକାଲ ସାଇନ୍ସର ରିସର୍ଚ୍ଚ ଆଣ୍ଡ ଅଦର ଆକ୍ଟିଭିଟି ତ ଅନ୍ୟମାନେ କରୁଛନ୍ତି କିନ୍ତୁ ହେଲ୍ଥ ସର୍ଭିସକୁ ଯେଉଁମାନେ ଦେଖୁଛନ୍ତି ଯେଉଁମାନେ ପରଖୁଛନ୍ତି ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ହେଲ୍ଥ ସର୍ଭିସକୁ ଓଡ଼ିଶାର ଆଉ କେତେ ଅଧିକ ଇନୋଭେଟିଭ୍ କରେଇ ହେବ ସେ ବାବଦରେ ଥରେ ଚର୍ଚ୍ଚା ଆଲୋଚନା ବି ଏ ସେସନ୍ ଗୁଡ଼ିକରେ ହଉ ଏବଂ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଆପଣଙ୍କର ଯେକୌଣସି ଇନୋଭେଟିଭ୍ ତଥ୍ୟ ସାମ୍ନାକୁ ଆସିବ ତାହା ସିଧାସଳଖ ଆପଣମାନଙ୍କଠୁ ଆସୁ କି ଅର୍ଗସ୍ ଟିଭି ମାଧ୍ୟମରେ ଆସୁ ତାକୁ ଗ୍ରହଣ କରିବା ଏବଂ ଓଡ଼ିଶାକୁ ଏକ ବେଷ୍ଟ ସର୍ଟ ଅଫ୍ ବେଷ୍ଟ ପ୍ରାକ୍ଟିସ୍ର ହେଲ୍ଥ ସର୍ଭିସ୍ ଦେବା ଲୋକଙ୍କୁ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ଏବଂ ଆପଣଙ୍କର ଯେଉଁ ମତାମତ ଆପଣଙ୍କର ଯେଉଁ ଅଭିମତ ଆସିବ ତାକୁ ସରକାର ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବାକୁ ପୁରା ପ୍ରସ୍ତୁତ ଅଛନ୍ତି ମୋର ଶେଷ କଥା ଆପଣମାନଙ୍କୁ ଯେ ଯେଉଁ ହେଲ୍ଥ ଡେଷ୍ଟିନେସନ୍ର କଥା ମିଷ୍ଟର ଖାନ୍ନା କିଛି ସମୟ ପୂର୍ବରୁ କହୁଥିଲେ ହେଲ୍ଥ ଡେଷ୍ଟିନେସନ୍ ଓଡ଼ିଶା ହୋଇପାରିବ ବେଳେବେଳେ ବମ୍ବେ ହାଇଦ୍ରାବାଦକୁ ଦେଖିଲେ ଆମକୁ ଈର୍ଷାନ୍ୱିତ ଲାଗେ ବମ୍ବେ ପରେ ଆଜି ଯଦି ସେକେଣ୍ଡ ବେଷ୍ଟ ହେଲ୍ଥ ଡେଷ୍ଟିନେସନ୍ ଅଛି ଦ୍ୟାଟ୍ ଇଜ୍ ହାଇଦ୍ରାବାଦ ବେଳେବେଳେ ଦେଖିଲେ ଈର୍ଷାନ୍ୱିତ ଲାଗେ ଯେ ଆମେ କାହିଁ ହୋଇପାରୁନୁ ମଝିରେ ଗୋଟେ ଛୋଟିଆ ଉଦାହରଣଟେ ଦେବି ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଲୋଜିର ଚେୟାରମ୍ୟାନ୍ ଡକ୍ଟର ନାଗେଶ୍ୱର ରେଡ୍ଡିଙ୍କୁ ଥରେ ମୁଁ ପଚାରିଥିଲି ମୁଁ କହିଲି ଡକ୍ଟର ରେଡ୍ଡି ଏଠି ହାଇଦ୍ରାବାଦ କ'ଣ ପାଇଁ ଫ୍ଲୋରିସ୍ କରୁଛି ହେଲ୍ଥ ସେକ୍ଟରରେ ହ୍ୱାଇ ନଟ୍ ଅଦର ପ୍ଲେସେସ୍ ସେ କହିଲେ ଦ ଫ୍ରାଙ୍କ ଆନ୍ସର ଇଜ୍ ୱି ଆର୍ ସର୍ଭାଇଭିଂ ବିକଜ୍ ଅଫ୍ ଦ ଇନ୍ସ୍ୟୁରାନ୍ସ ହେଲ୍ଥ ଇନ୍ସ୍ୟୁରାନ୍ସ ତ ସେ କାରଣ କ'ଣ ଯଦି ତାକୁ ଆମେ ତର୍ଜମା କରିବା ହାଇଦ୍ରାବାଦର ଯେତେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେଇଛି ମୋଷ୍ଟଲି ଇଟ୍ ଇଜ୍ IT ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଯେଉଁଥିରେ ଗୋଟେ ହ୍ୟୁଜ୍ ହ୍ୟୁମାନ୍ କ୍ୟାପିଟାଲର ଇନ୍ଭଲ୍ଭମେଣ୍ଟ ରହୁଛି ଆଣ୍ଡ ଏଭ୍ରିବଡି ଇଜ୍ ହାଭିଂ ହେଲ୍ଥ ଇନ୍ସ୍ୟୁରାନ୍ସ ସୋ ହସ୍ପିଟାଲର ସଷ୍ଟେନାନ୍ସ ହସ୍ପିଟାଲର ତା'ର ଫିନାନ୍ସିଆଲ ଗ୍ରୋଥ୍ ଫିସ୍କାଲ ଗ୍ରୋଥ୍କୁ ସମ୍ପୂର୍ଣ୍ଣ ରୂପେ ହେଲ୍ଥ ଇନ୍ସ୍ୟୁରାନ୍ସ ତା'ର ସପୋର୍ଟିଭ୍ ଭୂମିକାରେ ଠିଆ ହେଉଛି ସେଥିପାଇଁ ଓଡ଼ିଶାରେ ଯେଉଁ ସେହି ଦୃଷ୍ଟିକୋଣରୁ ଯଦି ଯେତେବେଳେ ହେଲ୍ଥ ଡେଷ୍ଟିନେସନ୍ କଥା ଆମେ ଯୋଜନା କରୁଛେ ଗୋଟେ ପ୍ରମୁଖ କଥା ହେଉଛି ଯେ ଆମକୁ ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍ର ପ୍ଲାନ୍ କରିବାକୁ ପଡ଼ିବ ଏୟାର କନେକ୍ଟିଭିଟି ରୋଡ୍ କନେକ୍ଟିଭିଟିଠୁ ଆରମ୍ଭ କରିକି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ର ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍ ପୁରା ଯଦି ଆମେ ଯୋଜନା କରୁଛେ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ପୂର୍ବରୁ ଓଡ଼ିଶାକୁ ଆମେ ଏକ ହେଲ୍ଥ ଡେଷ୍ଟିନେସନ୍ରେ ଭୁବନେଶ୍ୱରକୁ ଏକ ହେଲ୍ଥ ଡେଷ୍ଟିନେସନ୍ ଆମେ ଠିଆ କରାଇପାରିବା ଏବଂ ଏ ଲକ୍ଷ୍ୟକୁ ନେଇକି ଆଗକୁ ସରକାର ସେହି ଅନୁଯାୟୀ ତା'ର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଯୋଜନା ଆରମ୍ଭ କରିଛନ୍ତି ଏବଂ ମୁଁ ଆଶା କରୁଛି ଯେଉଁ ଲକ୍ଷ୍ୟ ଆଜି ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି ଓଡ଼ିଶା ହେଲ୍ଥ ସର୍ଭିସ ସେକ୍ଟରରେ ବି ଏକ୍ସେଲ୍ କରୁ ଏବଂ ଆଗାମୀ ଦିନରେ ଗୋଟେ ହେଲ୍ଥ ସେକ୍ଟରର ଡେଷ୍ଟିନେସନ୍ ହଉ ଏଇଟା ସେ ବାବଦରେ ବି ମୁଁ ଭାବୁଛି ଆମେ ସଫଳତାର ସହିତ ସେ ମାଇଲ୍ ଷ୍ଟୋନ୍କୁ କ୍ଲିୟର କରିପାରିବା ଏଥିରେ ଭୂମିକା ଅଛି ଯେଉଁମାନେ ସରକାରରେ ଅଛୁ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ହେଲ୍ଥ ସେକ୍ଟର ରିଲେଟେଡ୍ ଏରିଆରେ କାମ କରୁଛନ୍ତି ଏବଂ ବିଶେଷ କରିକି ଅର୍ଗସ୍ ଟିଭି ଭଳିଆ ଯେଉଁ ମିଡ଼ିଆ ଯେଉଁମାନେ ବିଶେଷ କରିକି ରୁଚିପୂର୍ଣ୍ଣ ଭାବରେ ଏ କଥାକୁ ଲୋକଙ୍କ ଆଗରେ ପ୍ରଦର୍ଶିତ କରୁଛନ୍ତି ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ଏଇ ଲକ୍ଷ୍ୟ ଇଏ ସ୍ୱପ୍ନ ଆକୁ ସାକାର କରିବାରେ ସଫଳ ହେବା ଏବଂ ଆଗାମୀ ଦିନରେ ଓଡ଼ିଶା ହେଲ୍ଥ ସର୍ଭିସ ସେକ୍ଟରରେ କୁହନ୍ତୁ କିମ୍ବା ମେଡ଼ିକାଲ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ କୁହନ୍ତୁ ଆମେ ସର୍ବଭାରତୀୟ ସ୍ତରରେ 1 ନମ୍ବରରେ ପହଞ୍ଚିବା ଏ ଆଶା ବିଶ୍ୱାସ ମୋର ଅଛି ଭଗବାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ଭାବରେ ଆମେ ଏଥିରେ ସଫଳ ହେବା ଏବଂ ଶେଷରେ ମୁଁ ଯେଉଁ ଭାଇ ଭଉଣୀ ଦୁଇ ଜଣ ଗତ ସାଇକ୍ଲୋନ୍ ସମୟରେ ତାଙ୍କର ଅସୀମ ସାହସ ଓ ଧୈର୍ଯ୍ୟ ଦେଖାଇଛନ୍ତି ତାଙ୍କୁ ବ୍ୟକ୍ତିଗତ ଭାବରେ ମୋର ଅଭିନନ୍ଦନ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି ବନ୍ଦେ ଉତ୍କଳ ଜନନୀ ଜୟ ଜଗନ୍ନାଥ
जदि आपण को आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।